Hello friends, welcome back to my channel. This is Tech GKLPN official. ଆଜି ଆମେ ଜାଣିବା କାଳିଆ ଯୋଜନା ଟଙ୍କା ଆମ ଖାତାକୁ ଆସିଛି କି ନାହିଁ ଏବଂ କେତେ ଥର ଆସିଛି, କେତେ ତାରିଖରେ ଆସିଛି, ତାହା ସବୁ ଆଜି ଡିଟେଲ୍ସ ଜାଣିବା। ବହୁତ ଲୋକ ଅଛନ୍ତି ଆମ ଓଡ଼ିଶାରେ କାଳିଆ ଯୋଜନା ଟଙ୍କା ଆସୁଛି କି ନାହିଁ ଜାଣିପାରୁନାହାନ୍ତି ଏବଂ କେତେ ଟଙ୍କା ଆସୁଛି, କେବେ ଆସୁଛି ତାହା ଜାଣିପାରୁନାହାନ୍ତି। ସେମାନେ ସବୁବେଳେ ଚିନ୍ତା କରୁଥାନ୍ତି କି କାଳିଆ ଯୋଜନା ଟଙ୍କା କେବେ ଆସିବ ଏବଂ କେତେ ଟଙ୍କା ଆସିବ ଏବଂ କେତେ ତାରିଖରେ ଆସିବ ତାହା ଭାବୁଥାନ୍ତି। ତ ଏହି ଭିଡ଼ିଓରେ ସବୁ ଡିଟେଲ୍ସ କହିବି। ତ ଜାଣିବା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଫଳରେ ଏହିପରି ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ଠାରେ ପ୍ରଥମେ ପହଞ୍ଚିବ। ତ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆମେ ମୋବାଇଲ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଗୁଗଲ୍ କ୍ରୋମ୍କୁ ଓପନ୍ କରିବା। ଓପନ୍ କରିସାରିଲା ପରେ ଆମେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବା kaliaportal.odisha.gov.in ଏହିପରି ଲେଖି ସର୍ଚ୍ଚ କରିବା କିମ୍ବା କାଳିଆ ଲେଖିକି ସର୍ଚ୍ଚ କରିଲେ ମଧ୍ୟ ଡାଇରେକ୍ଟ ପେଜଟି ଓପନ୍ ହୋଇଯିବ। ଦେଖନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେ ନାହିଁ। ସ୍କିପ୍ କରିଲେ କିଛି ବି ବୁଝିପାରିବେ ନାହିଁ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କାଳିଆ ପୋର୍ଟାଲର ଡାଇରେକ୍ଟ ପେଜ୍ ଓପନ୍ ହୋଇଯାଇଛି। ନୋ ୟୋର୍ ଆପ୍ଲିକେସନ୍ ଷ୍ଟାଟସ୍। ଦେଖନ୍ତୁ, ଏଠି ଆଧାର କିମ୍ବା ଟୋକନ୍ ନମ୍ବର ଦେଇକି ଆମେ ନିଜର ଷ୍ଟାଟସ୍ ଚେକ୍ କରିପାରିବା। ତ ଆମେ ଏଠି ଆଧାର ନମ୍ବରଟି ଦେଇଦେବା। ଦେଖନ୍ତୁ, ଏଠି କାଳିଆ ଟଙ୍କା ଯିଏ ପାଉଥିବ ତାଙ୍କ ଆଧାର ନମ୍ବରଟି ଏଠି ଏଣ୍ଟର କରିଦେବା। ତ ମୁଁ ଗୋଟିଏ ଆଧାର ନମ୍ବର ଦେଇ ଏଣ୍ଟର କରୁଛି। ଦେଖନ୍ତୁ, ଏହିପରି ଗୋଟେ ପେଜ୍ ଓପନ୍ ହୋଇଯିବ। ନୋ ୟୋର୍ ଆପ୍ଲିକେସନ୍ ଷ୍ଟାଟସ୍। ତାପରେ ଟିକେ ତଳକୁ ଅଛି ପର୍ସନାଲ ଡିଟେଲ୍ସ। ଦେଖନ୍ତୁ, ଏଠି ଆଧାର କାର୍ଡ଼ ନମ୍ବର ଲେଖା ହେଇଛି। ତାପରେ ତା ତଳକୁ ଟିକେ ଆପ୍ଲିକାଣ୍ଟ ନେମ୍ ଲେଖା ହେଇଛି। ତାଙ୍କ ଫାଦର କିମ୍ବା ହଜବେଣ୍ଡ ନେମ୍ ଲେଖା ହେଇଛି। ତାପରେ ତଳେ ଡିଷ୍ଟ୍ରିକ୍ଟ ଅଛି, ବ୍ଲକ ଅଛି, ଗ୍ରାମ ପଞ୍ଚାୟତ ଅଛି ଏବଂ ଭିଲେଜ ଲେଖା ହେଇଛି। ସବୁକିଛି ଡିଟେଲ୍ସ ଏଠି ଆସିଯିବ। ତାପରେ ଟିକେ ତଳକୁ ଅଛି ଏଲିଜିବିଲିଟି ଷ୍ଟାଟସ୍। ଆପଣ କାଳିଆ ଟଙ୍କା ପାଇବା ପାଇଁ ଇଲିଜିବୁଲ୍ ଅଛନ୍ତି କି ନାହିଁ ତାହା ଏଠି ଷ୍ଟାଟସ୍ ଶୋ କରିବ। ତାପରେ ଟିକେ ତଳକୁ ଅଛି ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସ। ତ ଦେଖନ୍ତୁ, ଏଠି ନେମ୍ ଅଫ୍ ଦ ବ୍ୟାଙ୍କ ଲେଖା ହୋଇଛି। କେଉଁ ବ୍ୟାଙ୍କରେ ଆପଣ ପଇସା ପାଉଛନ୍ତି ସେଇ ବ୍ୟାଙ୍କ ନାଁ ଏଠି ଲେଖା ହେଇଛି। ଦେଖନ୍ତୁ, ନେମ୍ ଅଫ୍ ଦ ବ୍ରାଞ୍ଚ, ଆପଣଙ୍କ ଖାତା କେଉଁ ବ୍ରାଞ୍ଚରେ ଅଛି ତାହା ମଧ୍ୟ ଏଠି ଶୋ କରୁଛି। ଏବଂ ତଳକୁ ଅଛି IFSC କୋଡ଼୍। ତାପରେ ଆକାଉଣ୍ଟ ନମ୍ବର ମଧ୍ୟ ଲେଖା ହୋଇଛି। ଟିକେ ତଳକୁ ଅଛି ପେମେଣ୍ଟ ପ୍ରୋସିଡ୍ ଡେଟ୍। କେଉଁ ତାରିଖରେ ଆପଣ କାଳିଆ ଟଙ୍କା ପାଇଥିଲେ ସେଇ ଡେଟ୍ଟି ମଧ୍ୟ ଅଛି। ତାପରେ ରାଇଟ୍ ସାଇଡ଼୍ରେ ଅଛି UTR ନମ୍ବର। ତାପରେ ଟିକେ ତଳକୁ ଅଛି ପେମେଣ୍ଟ ମୋଡ଼, ମାନେ ପେମେଣ୍ଟ ଆପଣଙ୍କ ସକ୍ସେସ୍ ହୋଇଛି କି ନାହିଁ ସେଇ ଷ୍ଟାଟସ୍ ଏଠି ଶୋ କରୁଛି। ତ ଦେଖନ୍ତୁ, ଆପଣ କେତୋଟି ଇନଷ୍ଟଲମେଣ୍ଟ ପାଇଥିଲେ ତାହା ଏଠି ସବୁ ଶୋ କରିବ। ତଳକୁ ଦେଖନ୍ତୁ, ଆପଣମାନଙ୍କର କେତୋଟି ଇନଷ୍ଟଲମେଣ୍ଟ ପାଇଛନ୍ତି ସବୁକିଛି ଏଠି ଡିଟେଲ୍ସ ଆସିବ। ଯେତୋଟି ମଧ୍ୟ ପେମେଣ୍ଟ ଆପଣ ପାଇଥିବେ ସେଇ ଡିଟେଲ୍ସ ସବୁ ଏଠି ଶୋ କରିବ। କେଉଁ ତାରିଖରେ ପାଇଥିଲେ ତାହା ମଧ୍ୟ ଶୋ କରିବ। ଯଦି ଆପଣଙ୍କ ପଇସା ପେଣ୍ଡିଂରେ ରହିଛି ତାହା ମଧ୍ୟ ଶୋ କରିବ। ତ ଯଦି ପେଣ୍ଡିଂରେ ଆପଣଙ୍କ ପଇସା ଅଛି ତେବେ ଆପଣ ବ୍ୟାଙ୍କ ଖାତା ସହ ଆଧାର ନମ୍ବରକୁ ଲିଙ୍କ କରନ୍ତୁ। ଯଦି ବ୍ୟାଙ୍କ ଖାତା ସହ ଆଧାର ନମ୍ବର ଲିଙ୍କ କରିବେ ନାହିଁ ତେବେ କାଳିଆ ଟଙ୍କା ପାଇପାରିବେ ନାହିଁ। ଯଦି ଆଧାର ନମ୍ବର ସହ ବ୍ୟାଙ୍କ ଆକାଉଣ୍ଟଟି
लिंक कर दउछंती तेबे पैसा सांगे सांगे आसीजिवो। तो यही थिला मोर छोटिया अपडेट। वीडियोटी केमिति लागिला जदि वीडियोटी भल लगी थाए गोटे लाइक एंड सब्सक्राइब कर दियंतु फल एहीपरी हेल्पफुल वीडियो आपणको ठारे प्रथमे पहुँचो। तो वीडियोटी एइठी एंड करूछि। जय जगन्नाथ।